ଭଲ ମାଛ। ବର୍ଷା ହେଲେ କ'ଣ କରିବ ଏଇ ଜାଗାରେ? ଓହୋ, ଏଇ ବର୍ଷା ହେଲେ ଏଇଥିରୁ ଆସି ହେବନି। ଯିବୁ କେମିତି? ଦେଖନ୍ତୁ ଆମେ ଏବେ ବାଦଲ ଭିତରେ ପଶି ଯାଇଛୁ। ଏଇଟା ହେଉଛି କପିଳାସ, ଆମ ଚନ୍ଦ୍ରଶେଖରଙ୍କର ପୁରା ଟପ୍ ଉପରେ ଆମେ ବର୍ତ୍ତମାନ ଅଛୁ। ଯିଏ ଆସିଛି ଜାଣିଛନ୍ତି ମା ସୀତାଙ୍କ ଏନ୍ତୁଡ଼ିଶାଳକୁ ରାସ୍ତା ଏଇଭଳିଆ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ସେ ଆମର ଆଗେ ଆଗେ ଯାଉଛନ୍ତି, ଯେହେତୁ ମୁଁ ଚାଲିପାରୁନି ମୁଁ ତାଙ୍କ ପଛେ ପଛେ ରହି ରହି ଯାଉଛି। ଏଇ ଯେଉଁ ରାସ୍ତା ହେଇଛି ପାଦ କ'ଣ ହେଇଯାଉଛି ଦେଖନ୍ତୁ। ପୁରା ବାଦଲଟା ଓହଳିକି ଅଛି ପାହାଡ଼ ଉପରେ। ଆମେ ବର୍ତ୍ତମାନ ସେଇ ଭିତରେ ପଶି ପଶି ଯାଉଛୁ। ଯେହେତୁ ଯାଉଛୁ ଆମକୁ ଜଣାପଡ଼ୁନି। ଆଉ ଯେତିକି ବର୍ଷା ହେବ ପାଣି ଦେଖିବେ ଖାଲି କେମିତି ଯାଉଥିବ। ଏବେ ଦେଖନ୍ତୁ ପୁରା ବାଦଲ ଭିତରେ ଆମେ ପଶି ଯାଇଛୁ। ଦେଖାଯାଉଛି ନା ଆପଣଙ୍କୁ କୁହୁଡ଼ି ଭଳିଆ? ଏଇଟା ହେଉଛି ବାଦଲ। ଏତେ ରାସ୍ତା ଚଢ଼ି ଚଢ଼ି ପାହାଡ଼ ଉପରେ ଆମେ ଆସିକି ପହଞ୍ଚିଗଲୁ ମା ସୀତାଙ୍କ ଏନ୍ତୁଡ଼ିଶାଳ। ମାଆଙ୍କୁ ମାନିବାକୁ ପଡ଼ିବ। ଏତେ କଷ୍ଟ କରିକି ଏମିତି ଆସିଥିଲେ, ସେତିକିବେଳେ ପୁଣି ଏତେ ସୁବିଧା ନଥିବ। ଆମେ ତାହେଲେ ବହୁତ କଷ୍ଟରେ ପହଞ୍ଚିଲୁ ସୀତା ଏନ୍ତୁଡ଼ିଶାଳ, ଯେଉଁଟାକି ପାହାଡ଼ କପିଳାସ ଚନ୍ଦ୍ରଶେଖରଙ୍କ ପାହାଡ଼ରେ ପୁରା ଟପ୍ରେ ଅଛି। ଏନ୍ତୁଡ଼ିଶାଳ ଅତିକ୍ରମ କଲା ପରେ ପୁରା ପାହାଡ଼ରେ ଏନକା ଯେଉଁ କହନ୍ତିନି ଟପ୍ ପଏଣ୍ଟ, ଶୀର୍ଷ ଉପରେ ଆମେ ପହଞ୍ଚି ଯାଇଛୁ। ଯେଉଁଠିକି ଆମର ଅଛନ୍ତି ମହା ବାହୁବଳୀ ବଜରଙ୍ଗବାଲି, ଯିଏକି ପଞ୍ଚମୁଖୀ ଅଟନ୍ତି। ଦେଖନ୍ତୁ ସେ ପୁରା ଆମର ପାହାଡ଼ର ଟପ୍ରେ ଅଛନ୍ତି, ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଘୋର ଜଙ୍ଗଲ ଭିତରେ ଆମେ ଏଇନା ଅଛୁ। ଚାରିପଟେ ଜଙ୍ଗଲ, ଆଉ ଉପରକୁ ଯାଇ ହେବନି। କିନ୍ତୁ ସବୁ ଏଠି ଏମିତି ପଥର ସଜେଇଛନ୍ତି ପାହାଡ଼ ଉପରକୁ ଆସିକି। ଇଏ ବି ଆମର ଏବେ ସଜାଉଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ପାହାଡ଼ର ପୁରା ଉପରେ। ଆପଣଙ୍କୁ ଦେଖେଇଥିଲି ବଜରଙ୍ଗବାଲି ଥିଲେ। ଇଏ ଦେଖନ୍ତୁ ପୁରା ପାହାଡ଼ଗୁଡ଼ା ପୁରା ବର୍ଷା ବାଦଲରେ ଓହଳିକି ରହିଛି। ଯେହେତୁ ଏଟା ଖୋଲାଟା ଜଣାପଡ଼ୁନି। ବାଟ ଚଢ଼ି ଚଢ଼ି ମିନିମମ୍ ଅଧଘଣ୍ଟେ ଲାଗିଲା ଆମକୁ ପାହାଡ଼ଟା ଚଢ଼ିବା ପାଇଁ କପିଳାସ ମନ୍ଦିରଠୁ। ଆଉ ଏବେ ପହଞ୍ଚି ଯାଇଛୁ ଆମେ ଆସିକି ପୁରା ପାହାଡ଼ର ଉପରେ। ଆଉ ଏଇଠି ବର୍ଷା ଯୋଗୁଁ ଆମେ ଆସିଥିଲୁ, ଆକ୍ଚୁଆଲି ବର୍ଷା ହେଉନଥିଲା। ବର୍ଷା ଦେଖିବା ବଟ୍ ବର୍ଷା ଏବେ ବନ୍ଦ ହେଇଯାଇଛି। କ'ଣ କରିବା, ଆସିଛୁ ଯେହେତୁ ଆସିଲୁ, ଆଉ ବର୍ଷାକୁ ୱେଟ୍ କଲେ ରାତି ହେଇଯିବ। ଆମେ ଏନ୍ଜୟ କଲୁ, ଆପଣଙ୍କୁ ବି ଏନ୍ଜୟ କରିବେ। ଯଦି ଆସୁଛନ୍ତି କେବେ କପିଳାସ, ନିଶ୍ଚିନ୍ତ ମା ସୀତା ଜଙ୍ଗଲକୁ ଏନ୍ଜୟ କରନ୍ତୁ। ଯାହାର ନେଚର ପ୍ରିୟ ସେ ନିଶ୍ଚୟ ଆସିବା କଥା। ଆପଣଙ୍କୁ ମା ସୀତାଙ୍କର ଏନ୍ତୁଡ଼ିଶାଳ ଦେଖେଇବି, ଯେଉଁଠି ମା ସୀତା ରହିଥିଲେ। ଏଇଟା ଦେଖନ୍ତୁ, ଖାଲି ବର୍ଷା ଦିନ ଯେ ପାଦ ଖସୁଛି। ଏଇଟା ମାଆଙ୍କ ଏନ୍ତୁଡ଼ିଶାଳରେ ଆମେ ପହଞ୍ଚିଗଲୁ। ଅଧଘଣ୍ଟେ ଏମିତି ରାସ୍ତା ଦେଇକି ଚାଲିବା ମାଆଙ୍କୁ ଦେଖାଯାଉନି। ଏଇଠି ମା ଅଛନ୍ତି, ପାଣି ଗଳୁଛି ପୁରା ପାହାଡ଼ଟା ପଥର ଖୋଲ ଭିତରେ ଅଛନ୍ତି ମା। ଏଇଠି ମା ଦେଖନ୍ତୁ କେମିତି ରାସ୍ତା ଖାଲି ପାହାଡ଼। ଏଇ ରାସ୍ତାରେ ଆମେ ବର୍ତ୍ତମାନ ଓହ୍ଲେଇବୁ। ହଉ, ଭିଡ଼ିଓ କରିହେବନି, ଆମେ ରଖିଲୁ। ତଳେ ପହଞ୍ଚିକି ଘରକୁ ଯିବା। ଓହୋ, କି କଷ୍ଟ। ଫାଇନାଲି ନଡ଼ିଆ ଗୁଡ଼ା ଥିଲା, ଏମିତି ଖାଲି ପଥରଗୁଡ଼ା ଗିରି ଯାଉଛି ନା। ଆଇଲା ବେଳେ କିଛି ଲାଗୁନଥିଲା, ଖସି ଯାଉଛି ପାଦଟା। ଚାଲ ବନ୍ଦ କରିଦିଅ। ଏଇ ରାସ୍ତାରେ ଆମେ ଓହ୍ଲେଇକି ଯାଉଛୁ
पहाड़ को देखो पूरा बादल ओहलिक अच्छे खरा दिने बढ़िया लगे शीत दिने वर्षा दिन गोड़ खसुच शीत दिन किसी लगे हाँ मोबाइल पाद पूरा खसुच पत्र पकई पकई जाऊँ आम बाटर पाद खसुच बोली गलु पहाड़ तलू को माने पहुँचलु मैंने जो यही रास्तार क्रॉस होला रिटर्न कर आसलु तापर पुणी आम पहाड़ चढ़ी की तलू ओह्लार अच्छे देखु पूरा पानीटा होलिक अच्छी मझे टे वर्षा पकई जाई आम ठाकुर पाखे पहुँची गलु एंतुड़ीशाल रिटर्न करी एटू पुणी आहरी 50 खंडे पाँच ओह्लैबू कि अधिका हम हाँ 50 100 हम हाँ चलतु काउंट कर जा हाँ केतटा पाँच हम आम काउंट कर जाऊँ लास्ट कहि आपन को नारायण देखो पाद तलू के पानी बाहर आम कपिलास अच्छी देखो नारायण को पाद तलू पानी बाहर पहाड़ आम कपिलास पहाड़ खाली झरणा जेहेतु पहाड़ ये अच्छे चंद्रशेखर आम ऊपर अच्छे आउ जनक मंदिर काशी विश्वनाथ मंदिर ये कपिलास रे चल में भी आस पहाड़